ଅଭିଷେକ ଫର୍ମକୁ ନେଇ ମୁହଁ ଖୋଲିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ସୂଚନା ଅନୁସାରେ ଭାରତୀୟ ଓପନର ଅଭିଷେକ ଶର୍ମା 3 ମ୍ୟାଚରେ 3 ଥର ଖାତା ଖୋଲିବାରେ ବିଫଳ ହେବା ସତ୍ତ୍ୱେ ତାଙ୍କ ଫର୍ମ ଦଳ ପାଇଁ ଚିନ୍ତାର କାରଣ ନୁହେଁ ବୋଲି ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଶନିବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ଅଭିଷେକ ଫର୍ମକୁ ନେଇ ମୁଁ ଚିନ୍ତିତ ନୁହେଁ। ତାଙ୍କ ଫର୍ମକୁ ନେଇ ଯେଉଁମାନେ ଚିନ୍ତିତ ସେମାନଙ୍କ ଲାଗି ମୁଁ ଚିନ୍ତିତ ଅଛି। ସେମାନେ ତାଙ୍କ ଫର୍ମକୁ ନେଇ ଏବେ ଚିନ୍ତିତ କାହିଁକି? ଗତ ବର୍ଷ ଅଭିଷେକ ସଭିଙ୍କ ପାଇଁ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ତାଙ୍କ ପାଇଁ ପ୍ରଦର୍ଶନ କରିବା ଆମ କର୍ତ୍ତବ୍ୟ। ସେ ଯେତେବେଳେ ରନ୍ କରନ୍ତି ତେବେ ସେ କ'ଣ ଘଟେ ତାହା ସମସ୍ତେ ଦେଖିଛନ୍ତି। ଏଭଳି ଘଟଣା ଘଟେ କାରଣ କ୍ରିକେଟ ଏକ ଦଳଗତ ଖେଳ। ଆମ ଦଳକୁ ଅଭିଷେକ ଭଳି ଖେଳୁଥିବା ଖେଳାଳି ଦରକାର। ସେ ଏଭଳି ହିଁ ଖେଳିବାକୁ ଚେଷ୍ଟା କରୁଛନ୍ତି। ସେ ଯେଉଁଭଳି ବ୍ୟାଟିଂ କରିବାକୁ ପରିଚିତ ତାହା ବଦଳାଇବାକୁ ଆମେ କଦାପି ଚାହୁଁନାହୁଁ ବୋଲି ଅଧିନାୟକ ସୂର୍ଯ୍ୟକୁମାର କହିଛନ୍ତି।